କଳ୍ପନା କରନ୍ତୁ, ଏକ ଏମିତି ସତ୍ତା ଯାହାର ଶେଷ ନାହିଁ, ଯିଏ ସମୟଠାରୁ ମଧ୍ୟ ପୁରୁଣା ଏବଂ ଯାହାର ହଜାର ଫଣା ଉପରେ ଟିକି ରହିଛି ସମଗ୍ର ବ୍ରହ୍ମାଣ୍ଡ। କିନ୍ତୁ ଶେଷନାଗଙ୍କର ସତରେ ହଜାରେ ଫଣା ଥିଲା କି ନା ଏହି ସଂଖ୍ୟା ପଛରେ ଲୁଚିଛି ଏମିତି ଏକ ରହସ୍ୟ, ଯାହାକୁ ବୁଝିଲେ ଆପଣଙ୍କର ବ୍ରହ୍ମାଣ୍ଡକୁ ଦେଖିବାର ଦୃଷ୍ଟିକୋଣ ବଦଳିଯିବ? ଆଜି ଆମେ ଖୋଲିବାକୁ ଯାଉଛୁ ସେହି ରହସ୍ୟର ପରଦା। ସୃଷ୍ଟିର ଆରମ୍ଭ ପୂର୍ବରୁ ନଥିଲା ପୃଥିବୀ, ନଥିଲା ଆକାଶ, ନଥିଲା ସୂର୍ଯ୍ୟ, ନା ଥିଲା ସମୟ। ଥିଲା କେବଳ ଅନନ୍ତ ଶାନ୍ତି। ସେହି ଅନନ୍ତ ନିରବତା ମଧ୍ୟରେ ବିରାଜମାନ ଥିଲେ ଭଗବାନ ବିଷ୍ଣୁ, ଆଉ ତାଙ୍କ ଶଯ୍ୟା ଥିଲା ଅନନ୍ତ ଶେଷ। ଅନନ୍ତ ଅର୍ଥାତ୍ ଯାହାର କୌଣସି ଶେଷ ନାହିଁ। ଏହି କାରଣରୁ ଶେଷନାଗଙ୍କୁ କେବଳ ଜଣେ ନାଗ ନୁହେଁ, ବରଂ ଅନନ୍ତ ଶକ୍ତିର ପ୍ରତୀକ ଭାବେ ଦେଖାଯାଏ। ଏବେ ପ୍ରଶ୍ନ, ହଜାର ଫଣା କାହିଁକି? ଅନେକ ଭାବନ୍ତି ଏହା ଏକ ସାଧାରଣ ସଂଖ୍ୟା। କିନ୍ତୁ ହିନ୍ଦୁ ଶାସ୍ତ୍ରରେ ହଜାରେ ପ୍ରାୟ ଅସୀମତାର ପ୍ରତୀକ। ଅର୍ଥାତ୍ ହଜାରେ ଫଣା ଅସୀମ ଶକ୍ତି, ଅସୀମ ଜ୍ଞାନ, ଅସୀମ ଚେତନା। ଏହା ଗଣନା ନୁହେଁ, ଏହା ଏକ ପ୍ରତୀକ। ପୁରାଣରେ ବର୍ଣ୍ଣନା ମିଳେ, ଶେଷନାଗ ନିଜ ଫଣା ଉପରେ ସମଗ୍ର ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଏହାକୁ ଶବ୍ଦାର୍ଥରେ ନୁହେଁ, ବରଂ ପ୍ରତୀକାତ୍ମକ ଭାବେ ବୁଝାଯାଏ। ଏହାର ଅର୍ଥ ସମଗ୍ର ସୃଷ୍ଟି ଦୈବୀ ସନ୍ତୁଳନ ଉପରେ ନିର୍ଭର କରେ। ଯେ ପର୍ଯ୍ୟନ୍ତ ଶେଷ ଅଛନ୍ତି, ସେ ପର୍ଯ୍ୟନ୍ତ ସୃଷ୍ଟିର ସନ୍ତୁଳନ ଅଛି। ଏବେ ଶୁଣନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା। ତ୍ରେତା ଯୁଗରେ ସେହି ଶେଷନାଗ ଲକ୍ଷ୍ମଣ ରୂପରେ ଜନ୍ମ ନେଲେ। ଦ୍ୱାପର ଯୁଗରେ ସେହି ଶେଷନାଗ ବଳରାମ ରୂପରେ ଅବତାର ନେଲେ। ପ୍ରତ୍ୟେକ ଯୁଗରେ ଭଗବାନ ବିଷ୍ଣୁଙ୍କ ସହ ସବୁବେଳେ ଥିଲେ ଅନନ୍ତ ଶେଷ। ଏହା କେବଳ ସମ୍ପର୍କ ନୁହେଁ, ଏହା ଥିଲା ଅନନ୍ତ ସେବାର ପ୍ରତୀକ। ତେବେ ଶେଷନାଗଙ୍କର ହଜାରେ ଫଣା କେବଳ ଏକ ପୌରାଣିକ କାହାଣୀ ନୁହେଁ। ଏହା ଆମକୁ ଶିଖାଏ ଅସୀମ ଶକ୍ତି, ଅସୀମ ଜ୍ଞାନ ଏବଂ ଅସୀମ ସମର୍ପଣର ଅର୍ଥ। ସେଥିପାଇଁ ତାଙ୍କୁ ଅନନ୍ତ ବୋଲି କୁହାଯାଏ। ଯଦି ଏହି ରହସ୍ୟ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, "ଜୟ ଅନନ୍ତ ଶେଷ"। ପୁଣି ଦେଖାହେବ ଆଉ ଏକ ପୌରାଣିକ ରହସ୍ୟ ସହ। ଜୟ ଶ୍ରୀ ବିଷ୍ଣୁ।